ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ଓଡ଼ିଆ ମସ୍ତିକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ତ ବହୁତ କାହାଣୀ କହିସାରିଲିଣି। ଆଜି ଆଉ ଗୋଟେ ନିଆରା କାହାଣୀ କହିବି, ଯାହାର ନାଁ ହେଉଛି ଅଳସୁଆ ବିଲୁଆ। କେମିତି ବିଲୁଆ ନିଜର ଅଳସୁଆମୀ ପାଇଁ ନିଜେ ଠକାମିର ଶିକାର ହେଲା, ତା ବିଷୟରେ ଆମେ ଜାଣିବା, ଯାହାଦ୍ୱାରା ଆମେ ଜାଣିପାରିବା ଯେ କୌଣସି ବ୍ୟକ୍ତି ଅଳସୁଆମୀ କରିବାର ଆବଶ୍ୟକତା ନାହିଁ। ନିଜେ ଯଦି ଅଳସୁଆମୀ କରନ୍ତି, ନିଜେ ଅସୁବିଧାର ସମ୍ମୁଖୀନ ହେବେ। ଗୋଟିଏ ପୋଖରୀ ମୂଳରେ ଗୋଟେ ଗଛ ଥିଲା। ସେଠି ବିଲୁଆ ସବୁବେଳେ ଜଗି ବସିଥାଏ। ବହୁତ ହରିଣ, ବହୁତ ଠେକୁଆ ସେଇ ଗଡ଼ିଆକୁ ପାଣି ପିଇବାକୁ ଆସନ୍ତି। ବିଲୁଆ ବସି ବସି ଭାବୁଥାଏ, ବାଘ ଆସନ୍ତା କି? ବାଘ ଆସିଲେ ହରିଣ କି ଠେକୁଆକୁ ଖାଆନ୍ତା, ଖାଇଲେ କିଛି ବଳକା ମାଂସ ଛାଡ଼ି ଦେଇ ଯେଉଁ ପଳେଇ ଯାଆନ୍ତା, ମୁଁ ତାକୁ ଖାଇକି ପେଟ ପୂରେଇ ଦିଅନ୍ତି। ଏମିତି କିଛି ଦିନ ଗଲା, ବାଘ ଆସୁନଥାଏ। ଗୋଟେ ଦିନ ବସି ବସି ବାଘର ଗୁମ୍ଫାକୁ ଚାଲିଲା। ଯାଇକି ବାଘର ଗୁମ୍ଫାରେ ପହଞ୍ଚିଲା। ନମସ୍କାର ଜଣେଇଲା, "ମହାରାଜ, ଆପଣଙ୍କୁ ଗୋଟେ ଖୁସି ଖବର ଦେବାର ଅଛି।" ବାଘ ପଚାରିଲା, "କ'ଣ କହ? କ'ଣ ପାଇଁ ଆସିଛୁ? କେଉଁ ଖୁସି ଖବର ଶୁଣେଇବୁ?" ବିଲୁଆ କହିଲା, "ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ପୋଖରୀ ଅଛି। ସେଠିକୁ ସବୁ ପ୍ରକାରର ପଶୁପକ୍ଷୀମାନେ ପାଣି ପିଇବାକୁ ଆସୁଛନ୍ତି। ଆପଣ ମୋ ସାଙ୍ଗରେ ସେଠିକି ଚାଲନ୍ତୁ। ଗଲେ ବହୁତ ପ୍ରକାରର ମାଂସ ଆପଣଙ୍କୁ ଖାଇବାକୁ ମିଳିବ।" ଏହା ଶୁଣି ବିଲୁଆ ସାଙ୍ଗରେ ବାଘ ଆସିଲା। ଆସିଲା ପରେ ବିଲୁଆ କହିଲା, "ଆପଣ ସେଇ ଗଛ ପଛପଟେ ଲୁଚି ଯାଆନ୍ତୁ। ଦେଖନ୍ତୁ, କେତେ ପ୍ରକାରର ପଶୁପକ୍ଷୀମାନେ ଏଠିକୁ ପାଣି ପିଇବାକୁ ଆସିବେ। ଆପଣଙ୍କର ଯେଉଁ ପଶୁପକ୍ଷୀମାନେ ପସନ୍ଦ ଆସିବେ, ସେଇମାନଙ୍କୁ ଶିକାର କରନ୍ତୁ।" ବାଘ ଛପି ବସିଥାଏ। ଆସ୍ତେ ଆସ୍ତେ କରି ଗୋଟେ ପରେ ଗୋଟେ ପଶୁପକ୍ଷୀ ଆସୁଥାନ୍ତି। ସେ ଦେଖିଲା, ତାର ହିସାବରେ ଯେଉଁଟା ସୁଆଦିଆ ଖାଦ୍ୟ, ସେଇ ପଶୁକୁ ସେ ଶିକାର କଲା। ବଳକା ଖାଦ୍ୟ ବିଲୁଆ ଖାଉଥାଏ। ଏମିତି କିଛି ଦିନ ଚାଲିଲା। ଚାଲିଲା ପରେ କ'ଣ ହେଲା ନା, ପଶୁପକ୍ଷୀ ସେଠିକି ଆଉ ଆସିବା ବନ୍ଦ କରିଦେଲେ, କାରଣ ଏଠିକି ପାଣି ପିଇବାକୁ ଆସିଲେ ବାଘ ଅଛି, ଖାଇଦେଉଛି। ବନ୍ଦ କରିଦେଲା ପରେ ବାଘ କିଛି ଦିନ ଉପାସରେ ରହିଲା। ବିଲୁଆଟି ଥାଏ, ବାଘ ଖାଇଲେ ତାର ବଳକା ଖାଦ୍ୟକୁ ଖାଇବ। ବାଘ ଦିନେ ମନେ ମନେ ଚିନ୍ତା କଲା, ଏଠି ତ ପଶୁପକ୍ଷୀ ଆଉ କେହି ଆସିବା ବନ୍ଦ କରିଦେଲେଣି। ମୋତେ ତ ଜୋରରେ ଭୋକ ବି ହେଲାଣି, କିଛି ଦିନ ହେଲା ଖାଇନାହିଁ। ତାହେଲେ କାହିଁକି ନା ଏ ବିଲୁଆକୁ ମୁଁ ଖାଇଦେବି? ତାପରେ ବିଲୁଆ ଉପରେ ଆକ୍ରମଣ କରିବା ଆରମ୍ଭ କଲା। ବିଲୁଆ ଜୀବନ ବିକଳରେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ଏଥିରୁ ବିଲୁଆ ମନେ ମନେ ଭାବୁଥାଏ, ଯଦି ମୁଁ ମୋ ନିଜ ଶିକାର ନିଜେ କରିଥାନ୍ତି, ତାହେଲେ ଆଜି ମୋର ଶିକାର କରିବାକୁ କେବେ ବାଘ ଚେଷ୍ଟା କରିନଥାନ୍ତା। ଏଥିରୁ ଆମେ ଜାଣିଲେ ଯେ ନିଜର ଅଳସୁଆମୀ ପାଇଁ ମଣିଷ କଷ୍ଟ ପାଇଥାଏ। ତେଣୁ କେବେ ଅଳସୁଆମୀ କରନ୍ତୁ ନାହିଁ। ନିଜ ପ୍ରଚେଷ୍ଟାରେ ନିଜର ଖାଦ୍ୟ ସଂଗ୍ରହ କରନ୍ତୁ। ବିଲୁଆ ୟା ପରେ ନିଜର ସକ୍ଷମ ଅନୁସାରେ ଶିକାର କରେ ଆଉ ନିଜର ଖାଦ୍ୟ ନିଜେ ସଂଗ୍ରହ କରେ। ଧନ୍ୟବାଦ ମୋର ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ମୋର ନେକ୍ସଟ ଭିଡ଼ିଓକୁ ବହୁତ ସହଜରେ ଦେଖିପାରିବେ। ଧନ୍ୟବାଦ।